ନେପାଳରୁ ଭାରତକୁ କରୋନା ବାହକ ନେଇ ଏକ ଚାଞ୍ଚଲ୍ୟକର ସୂଚନା ମିଳିଛି। ସୀମା ସୁରକ୍ଷା ବଳର ଏକ ଚିଠି ଜରିଆରେ ଷଡ଼ଯନ୍ତ୍ରର ପର୍ଦ୍ଦାଫାସ ହୋଇଛି। ତେବେ ଷଡ଼ଯନ୍ତ୍ରର ଗନ୍ଧ ମିଳିଛି ସୀମା ସୁରକ୍ଷା ବଳର ଏକ ଚିଠିରୁ। ନେପାଳରୁ ଭାରତରେ କରୋନା ମହାମାରୀ ଆହୁରି ବଢ଼େଇବାର ଷଡ଼ଯନ୍ତ୍ର ଚାଲିଛି, ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏହି ଚିଠିରୁ ମିଳିଛି। ଭାରତରେ ପ୍ରାୟ 40-50 କରୋନା ସନ୍ଦିଗ୍ଧ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଏ ଚିଠିରେ ଦର୍ଶାଯାଇଛି। ତେବେ ଏହା ପଛରେ ଥିବା ମୁଖ୍ୟ ଖଳନାୟକ ଜାଲିମ ମୁଖିଆର ନାଁ ଚର୍ଚ୍ଚାକୁ ଆସିଛି। ତେବେ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ବିହାରର ଗୃହ ସଚିବ ଡିଜିପି ବିହାର। ସେମାନଙ୍କ କହିବା କଥା ଏପର୍ଯ୍ୟନ୍ତ କରୋନା ସନ୍ଦିଗ୍ଧ ପଶିନାହାନ୍ତି, କିନ୍ତୁ ଏମିତି ସୂଚନା ମିଳିଥିବାରୁ ଆମେ ସତର୍କ ରହିଛୁ। ତେବେ ସୀମା ସୁରକ୍ଷା ବଳର ଏହି ଚିଠିରେ ଯେଉଁ ବିପଦର ବାସ୍ନା ରହିଛି, ସେଠି କୁଖ୍ୟାତ ମାଫିଆ ଜାଲିମ ମୁଖିଆର ନାଁ ରହିଥିବା ଜଣାପଡ଼ିଛି। 3 ଏପ୍ରିଲରେ ସୀମା ସୁରକ୍ଷା ବଳ ତରଫରୁ ଏକ ଚିଠି ଲେଖାଯାଇଥିଲା, ଯେଉଁଠି ସନ୍ଦେହ ପ୍ରକାଶ କରାଯାଇଥିଲା ଯେ ଗୋଟିଏ ସମ୍ପ୍ରଦାୟର ନେପାଳରୁ ପ୍ରାୟ 40-50 କରୋନା ବାହକ ଭାରତରେ ପଶିବା ପାଇଁ ଜୋରସୋର ଉଦ୍ୟମ ଚଳାଇଛନ୍ତି। ତେବେ ଖବର ବ୍ୟାପିବା ପରେ ସମସ୍ତେ ସବୁ ପ୍ରବେଶ ପଥ ଉପରେ କଡ଼ାକଡ଼ି ନଜର ରଖିଛନ୍ତି ଏବଂ କୌଣସି ହାଲରେ ଭାରତ ଭିତରକୁ କରୋନା ସନ୍ଦିଗ୍ଧକୁ ପଶିବାକୁ ଦିଆଯିବାର ପ୍ରଚେଷ୍ଟା ଜାରି ରହିଛି।